ବଡ଼ାସମ୍ବର ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ ପୂର୍ବରୁ ଏହି ଅଞ୍ଚଳରେ ବଳି ପ୍ରଥାର ପ୍ରଚଳିତ ଥିଲା ହେଲେ ଶିକ୍ଷା ଆଣିଛି ଏକ ବିରାଟ ପରିବର୍ତ୍ତନ ବଦଳିଛି ଯୁବପିଢ଼ି ଓ ଶିକ୍ଷିତ ଲୋକଙ୍କର ମନ ତା ସହିତ ବଦଳିଛି ବୃଦ୍ଧବୃଦ୍ଧାଙ୍କ ପାରମ୍ପରିକ ରୀତିର ମନୋଭାବର ପରିବର୍ତ୍ତନ ତେଣୁ ପଦ୍ମପୁର ଅଞ୍ଚଳର ମାନସିକ ବ୍ରତଧାରୀମାନେ ମା କାଳୀଙ୍କୁ ପଶୁବଳି ବଦଳରେ ଲିଆ ଖଇରେ ପ୍ରସ୍ତୁତ ଯୁଗାର ଅର୍ପଣ କରନ୍ତି ଏବଂ ସୃଷ୍ଟି କରିଛନ୍ତି ଏକ ନିଆରା ପରମ୍ପରା ଦେଖନ୍ତୁ ଏହି ରିପୋର୍ଟରୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗୀ ବାହାଲରେ ପ୍ରତିବର୍ଷ ମହାସମାରୋହରେ ପାଳନ କରାଯାଏ ମା କାଳୀଙ୍କର ପୂଜା ତେବେ ଏଠାରେ ମାଙ୍କ ଉପରେ ଲୋକଙ୍କର ରହିଛି ଅଖଣ୍ଡ ଆସ୍ଥା ଏବଂ ବିଶ୍ୱାସ ଦୀର୍ଘ ବର୍ଷ ହେବ ଏଠାରେ ମାଙ୍କୁ ପଶୁବଳି ବଦଳରେ ଅର୍ପଣ କରାଯାଉଛି ଭକ୍ତଙ୍କ ମାନସିକ ଯୁଗାର ଆଉ ଭକ୍ତଙ୍କ ଯୁଗାର ଆଗରେ ହାର ମାନିଛି ପଶୁବଳି ପରି ପୁରୁଣା କାଳିଆ ପ୍ରଥା ସେଥିପାଇଁ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ଯୁଗାର ସଂଖ୍ୟା ମାଙ୍କୁ ଅର୍ପଣ କରାଯାଉଥିବା ଯୁଗାର କୃଷି ଉପାର୍ଜିତ ପ୍ରଥମ ଶସ୍ୟ ଧାନର ଖଇ ଏବଂ ଗୁଡ଼ରେ ନିର୍ମିତ ହୋଇଥାଏ ଖଇ ଓ ଗୁଡ଼କୁ ପାଗ କରି ମୁଆଁ ତିଆରି କରିବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ଯୁଗାରଗୁଡ଼ିକୁ ଆକର୍ଷଣୀୟ କରିବା ସହ ନଗର ପରିକ୍ରମା କରିଥାନ୍ତି ଏହି ଯୁଗାରଗୁଡ଼ିକ ବିଭିନ୍ନ ପ୍ରକାରର ନୃତ୍ୟ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା ବାହାରି ମା କାଳୀଙ୍କୁ ଅର୍ପଣ କରିଥାନ୍ତି ମାନସିକଧାରୀ ମା କେବେ ରକ୍ତ ନେଇ ଚାହେଁ ମା ସବୁବେଳେ ଚାହେଁସି ଲୋକଙ୍କର ଭଲ ଲାଗି ଚାହେଁସି ଆମେ ଇନ ବଲି ପ୍ରଥାକେ ବନ୍ଦ କରିଛୁ ଆମରି ଯାତ୍ରାଟା ଚାଲି ହେଲାନ ଏକୋଇଶ ବରଷ ଆମେ ଛୋଟ ଛୋଟ ଦେଲା ଦିନୁ ଆମର ବାପ ଅଜା ଅମଲ କରି ଆଉଛନ୍ ଆମେ ଆଗ୍କେ ଯୁବପିଢ଼ି ବଢ଼ାଇ ଚାଲିଛୁ ଆଉ ଆଗ୍କେ କେନ୍ତା କରି ଆଉ ଭଲ ହେଇପାରିବା ଆମେ ଟିକେ ଚିନ୍ତା କରୁଛୁ ଯେ ଆମେ ସବୁ କମିଟି ବାଲେ ବସିକିରି ଡିସାଇଡ୍ କଲୁ ଆଉ ତାକେ ଆଗ୍କେ ବଢ଼େଇକିରି ଆମେ ଏ ଖଇ ଆଉ ଗୁଡ଼ରେ ପ୍ରସ୍ତୁତି ଯୁଗାରକେ ଷ୍ଟାର୍ଟ କଲୁ ଯେ ଲୋକଙ୍କର ଏଇନ ମନସ୍କାମନା ପୂର୍ଣ୍ଣ ହେଉଛି ସେ ଖଇରେ ଯୁଗାର କରି ଆଣିକିରି ଦେଉଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଲୋକ ଧୀରେ ଧୀରେ ଆମର ଯାତ୍ରା ବଢ଼ି ଚାଲିଛି ଇନେ ମୁଇଁ ଆଗରୁ ଚାକିରି କରୁଥିଲି ଏହା ଚୁନୁ ବି ଦଶ ବର୍ଷ ହେଲା ମୁଇଁ ଟ୍ରାନ୍ସଫର୍ ପରେ ଆଲିନ ଫିର୍ ବି ଇନ୍କେ ବହୁତ ଭଲ ଲାଗ୍ସି ଇନ କାଲି ପୂଜା ଇଟା ଏକୋଇଶ ବରଷ ପୁରିଲା ଆଉ ଇନେ ପୁରା ବହୁତ ଜାକଜମକରେ ହେଉଛେ ଆଉ ସବୁ ମିନା ବଜାର ସବୁ ସବୁ ଆସିଛେ ଯେନ୍ଟାକି ଆମେ ବୁଲିକରି ବହୁତ ଖୁସି ମଜା କରୁଛୁ ପୁରା ଭଲ ବହୁତ ଖୁସି ଲାଗ୍ସି ସେଟା ଆମକେ ଦେଖିକରି ଇଠାନେ ପଶୁ ବୋଲି ବୁଲା କେନ୍ସି ଜିନିଷ ଦିଆ ନାଇଁ ହୁଏ ଏନ୍ତା ଯୁଗାର ଯାହାର ମାନସିକ ଥିବା ମାର ପାଖେ ସେମାନେ ସବୁ ଯୁଗାର ଧରିକିରି ଆସୁ ତେବେ ବରଗଡ଼ ସର୍ଗୀ ବାହାଲ ଯୁଗାର ଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ ଏଠାରେ ସବୁ ଧର୍ମଜାତି ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ପର୍ଯ୍ୟନ୍ତ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାକୁ ନିଜର ମାନସିକ ଯୁଗାର ଧରି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି ତେବେ ଯେଉଁ ଭକ୍ତମାନଙ୍କର ମାନସିକ ମା କାଳୀଙ୍କଠାରେ ପୂରଣ ହୋଇଥାଏ ତା ପରବର୍ଷ ଏକ ଯୁଗାର ମାଙ୍କୁ ସେ ଅର୍ପଣ କରିଥାନ୍ତି ତେବେ ଚଳିତ ବର୍ଷ ଶହ ଶହ ଯୁଗାର ମାଙ୍କୁ ଅର୍ପଣ କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଯାତ୍ରାରେ ସାମିଲ ହୋଇ ନିଜ ପରିବାର ତଥା ସମାଜର ମଙ୍ଗଳ କାମନା କରିଥିଲେ ରଶ୍ମିତା ମେହେର ଇଟା ଗୋଟେ କାଲି ପୂଜା ହଉଛେ ଯେନ୍ ଦିନ ସବୁ ଆଗରୁ ଦିନ ଆସୁଛେ ବୋଲେ ଭେଡ଼ି ହଉଛେ ଇଟା ପିନତା କାଣା ବେଲେ ଏନ ବେଶୀ କରି ଯୁଗା ଯାତ୍ରା ଭଲ ହଉଛେ ଆରୁ ଏକୋଇଶତମ ଏତିକି ବରଷ ହେଲା ବେଶୀ କରିକିରି ଆସୁଛନ୍ ଏଇ ମିନା ବଜାର ସିଲେଟ ଦେଲେ ସେ ଖାନା ପିନା ସବୁ ଏନ୍ତା ଅଛି ସବୁ ଏନ୍ଜୟ କଲୁନ ହଁ ସବୁ ସବୁ ବର୍ଷ ବେଶୀ ଭଲ ହେଇଛେ ହଁ ସମସ୍ତେ ଆମର ରିଲେଟିଭ୍ର ଆମର ସାଙ୍ଗସାଥି ସେ ସମସ୍ତେ ଆସନ୍ ଭଲ ହେଇଛେ ବୋଲି କହୁଛନ୍ ଧୀରେ ଧୀରେ ବଢ଼ତେ ଯାଉଛେ ଆଉ ଚଳିତ ବର୍ଷ ଆମର ଯେଉଁ କାଲି ପୂଜା ଏକୋଇଶତମ ଚାଲିଛି ଆଉ ଏଇଟା କୋଡ଼ିଏ ବର୍ଷ ହେଲା ଆମେ କରି ଆସୁଛୁ ଆଉ ଆମେ ଜାଣିଛୁ ଯେ ମା କେବେ ତାର ଛୁଆର ରକ୍ତ ନେଇଛେ ଆଉ ସେ ବଲି ପ୍ରଥାକେ ବିରୋଧ କରିବାର ଲାଗି ଦୀର୍ଘ କୋଡ଼ିଏ ବର୍ଷ ହେଲା ଆମର ଏ ଅଞ୍ଚଳର ବାସିନ୍ଦା ସର୍ଗିବାର ବାସିନ୍ଦା ପ୍ରୟାସ କରିଛୁ ଆଉ ମା ଠାନେ ଯେଉଁମାନେ ମାନସିକ କରୁଛନ୍ ସେ ସବୁ ପୂରଣ ହେସି ଆଉ ଧାନର ତିଆରି ଖଇ ଆଉ ଗୁଡ଼ର ତିଆରି ଯୁଗାର ମା କାଳୀଙ୍କ ଯୁଗାର ଯାତ୍ରା ଅବସରରେ ଦେଖିବାକୁ ମିଳୁଛି ଶିକ୍ଷାର ପ୍ରଭାବ ଆଜିର ସମାଜ ଉପରେ କିପରି ପଡ଼ିଛି ତେଣୁ ମାଙ୍କଠାରେ ପଶୁବଳି ବଦଳରେ ଅର୍ପଣ କରାଯାଉଛି ଭକ୍ତଙ୍କ ମାନସିକ ଯୁଗାର ଯାହା ଏକ ପରମ୍ପରାର ରୂପ ନେବାରେ ଲାଗିଛି ଏହି ଅଞ୍ଚଳରେ ପଦ୍ମପୁରରୁ ବ୍ୟୁରୋ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା।